সমস্ত লোক কুমার হার্দিক অভিনন্দন। এতে সংখ্যারে উপস্থিত হই এ উৎসব শান্তি শৃঙ্খলা আগକୁ ନେଉଥିବା ଆପଣମାନଙ୍କୁ ବଧାଇ ଜଣା। ଉପସ୍ଥିତ ବାବୁ ବାବୁ, ରିଙ୍କୁ ବାବୁ, ସମ୍ବିତ ବାବୁ ଏବଂ ଅଶ୍ୱିନ ବାବୁ ଏବଂ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ମୋ ଶ୍ରଦ୍ଧା ଜ୍ଞାପନ କରୁଛି। ମା ମାନେ, ବାପା ମାନେ, ଆପଣମାନେ ଏମିତି କାର୍ଯ୍ୟକ୍ରମ କରନ୍ତୁ। ନିଜ ଗ୍ରାମର, ନିଜ ଜନ୍ମଭୂମି ନାମ ରଖନ୍ତୁ। ମୁଁ ଓଡ଼ିଆ ଭାରି ବଢ଼ିଆ ବିଚାର କରେ ଦେଶର ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି କହିବ ଆମେ ଓଡ଼ିଆ ତା ପିଠିରେ ଖୋଳିବା ଗାଡ଼ି। ଆପଣମାନେ ଖୁସି ତ? ବହୁତ ଖୁସି।